ନିର୍ଣ୍ଣାୟକ ମୋଡ଼ରେ ପଦମପୁର ପ୍ରଚାର, ତିନି ଦିନ ଧରି ଧର୍ମେନ୍ଦ୍ରଙ୍କ ଧୂଆଁଧାର କ୍ୟାମ୍ପେନ୍। କାଲି ନିର୍ବାଚନ ମୈଦାନକୁ ଓହ୍ଲାଇବେ ନବୀନ। କୋଭିଡ ପରେ ଦୁଇ ଉପନିର୍ବାଚନରେ କରିଥିଲେ ଭର୍ଚୁଆଲ ପ୍ରଚାର, ଧାମନଗର ପରାଜୟ ପରେ ବିଜେଡି ବଦଳାଇଛି ରଣନୀତି। ବିଜୟ ପାଇଁ ୟଙ୍ଗ ବା ଅନୁଭବୀ ବ୍ରିଗେଡ୍ ନୁହେଁ, ନବୀନଙ୍କ ଉପରେ ଶେଷ ଭରସା। 22 ବର୍ଷର ବିଫଳତାକୁ ନେଇ ଧର୍ମେନ୍ଦ୍ରଙ୍କ ସିଧା ଆଟାକ୍, 22 ବର୍ଷର ବିକାଶର ଚିତ୍ର କ'ଣ ଦେବେ ନବୀନ, ନା ପଦମପୁର ଦାୟିତ୍ୱ ନିଜେ ନେବେ କହି ଦେଖାଇବେ ଆଶା। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠମାନେ ସ୍ଥାୟୀ ହେଲା ବେଳେ ବଡ଼ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛ ବାଲା ବରିଷ୍ଠ, ଆଗ ବାଲା କନିଷ୍ଠ, ଇଏ 22 ବର୍ଷର ପ୍ରତାରଣାର ଗୋଟିଏ ବଡ଼ କାହାଣୀ। ସଭାପତି ଭାବେ ନୁହେଁ, କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ, କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବତକୁ, ପଦ୍ମପୁରକୁ ପାଇକ ମାଲ। ମୈଦାନରେ 15 ମନ୍ତ୍ରୀ, 60 ବିଧାୟକ, ମୁଖ୍ୟ ଭୂମିକାରେ ନବ ଦାସ, ସୁଶାନ୍ତ ସିଂ, ରାଜେନ୍ଦ୍ର ଢୋଲକିଆ, ଟୁକୁନି ସାହୁ, ରାଜା ସ୍ୱାଇଁ, ରୀତା ସାହୁ ପ୍ରମୁଖ। ଧାମନଗର ପ୍ରଚାରରୁ ଦୂରରେ ଥିବା ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବଦନାମ ମନ୍ତ୍ରୀ ସମୀର ଦାସଙ୍କୁ ବଡ଼ ଦାୟିତ୍ୱ। ଲକ୍ଷାଧିକ ଶିକ୍ଷକ ରାଜଧାନୀ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଲେ, କିନ୍ତୁ ମନ୍ତ୍ରୀ ଛାଡ଼ିଲେନି ପ୍ରଚାର ମୈଦାନ। ବଜେଟ୍ ହେଲା, କିନ୍ତୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଜଗି ବସିଲେ ନିର୍ବାଚନ ମଣ୍ଡଳୀ। ଏଥର ବିଭିନ୍ନ କାରଣରୁ ବଦନାମ ପୂର୍ବତନ ମନ୍ତ୍ରୀଙ୍କ ସାଂଗଠନିକ ଦକ୍ଷତା ଉପରେ ବି ଭରସା କରିଛି ବିଜେଡି। ମହଙ୍ଗା ଡବଲ ମର୍ଡରର ଅଭିଯୁକ୍ତ ପ୍ରତାପ ଜେନା, ପରି ଅପହରଣ ହତ୍ୟାରେ ବିବାଦୀୟ ଅରୁଣ ସାହୁ, ମମିତା ମେହେର ହତ୍ୟାରେ ନିନ୍ଦିତ ଦିବ୍ୟଶଙ୍କର ମିଶ୍ର ଏବେ ବିଜେଡି ପ୍ରଚାରର ମୁଖ୍ୟ ସାରଥି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ପଞ୍ଚାୟତ ଗାଁ ଗାଁ ବୁଲି ବିଜେଡି କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି ଏ ନେତାମାନେ। ସରକାର ବିଫଳତା କେବେ ହେବ ନାହିଁ, ତା କାରଣ ହେଲା ଏ ଟଙ୍କାକିଆ ଚାଉଳ ଜଗା ମିଶନ, ପିଇବା ପାଣି, SHG ମାନଙ୍କୁ ଲୋନ, ନବୀନ ପଟ୍ଟନାୟକ ସବୁଠାରେ ନମ୍ବର ୱାନ୍। ତେଣୁ ଏଠୁ କାହିଁକି ଦାଦାନ ଖଟିବାକୁ ଯିବେ, କିଛି ରିପୋର୍ଟଟା କମ୍ୟୁନିକେସନ ଗେପ୍ ଥାଇପାରେ। ଭୋଟରଙ୍କ ମୁହଁରେ ନୀତିଦିନର ସମସ୍ୟା, ପାଣି ଆଣିବାକୁ ଲମ୍ବା ଚାଲିବାକୁ ପଡ଼ୁଛି, ଧାନର MSP ମିଳୁନି, ମଣ୍ଡିରେ ନାହିଁ ନଥିବା ସମସ୍ୟା, ବିଲକୁ ଆସୁନି ପାଣି, କେନ୍ଦୁପତ୍ର ତୋଳାଳୀଙ୍କ ଦୁଃଖ ବୁଝୁଛି କିଏ, ପେଟ ମୁଠାଏ ପାଇଁ ଦାଦନ ଖଟିବାକୁ ଯାଉଛି ଭେଣ୍ଡିଆ ପୁଅ, ନାହିଁ କର୍ମସଂସ୍ଥାନର ବ୍ୟବସ୍ଥା, ଦଲାଲ ଖାଇ ଦେଉଛି କୃଷି ବୀମା। ପଦମପୁର ବାସୀ ଉଠାଉଛନ୍ତି ଏ ପ୍ରଶ୍ନ, ଜଲ୍ଦି ଯଦି ମଣ୍ଡି ଖୁଲ୍ତା ଆମର ଚାଷୀମାନଙ୍କ ଯେନ୍ ଆମର ନଭେମ୍ବର 1ରେ ଖୁଲିବାର କଥା, କିନ୍ତୁ ଏବେ ଆମର 21ରେ ଖୁଲିଲା। ଯେନ୍ତା ଚାଷୀ ଗୁଟେ ହଇରାଣ ହେବେ, କିନ୍ତୁ ବାସ୍ତବିକତା ତାର ମାନେ ଛୋଟ ଚାଷୀ ଯେନ୍ ବେନିଫିଟ ନେବାର କଥା, ଇ ଭୁଲ କୃଷି ନୀତି ଲାଗି ଛୋଟ ଚାଷୀ ମାନେ ତାର ପ୍ରାପ୍ୟ ପାଇନି ପାରେ। ମୋର ଶାଶ, ମୋର ଶ୍ୱଶୁର, ମୋର ନନ୍ଦ ଆର ମୋର ଭାଞ୍ଜି, ସେ ମୋର ନନ୍ଦ ଝିଅଟେ। କୋଉଠି କାମ କରୁଛନ୍ତି ସବୁ? ସେଟା ବେଙ୍ଗଲୋର ପାଖେ। ବାପା ମା ଭାଇ କୋଉଠି କାମ କରି ଯାଇଛନ୍ତି? ହାଇଦ୍ରାବାଦ ଯାଇଛି। କୋଉଥିରେ କାମ କରିବେ? ସମସ୍ୟା ମୋର ଖାଲି ମୋର ପଡ଼ା ବୋଲି ନୁହେଁ, ସେ ପଦମପୁରର ମେନ୍ ସମସ୍ୟା ହେଉଛି ପାଣି, ଯାହାକି ପଦମପୁର ଅଞ୍ଚଳବାସୀ କେବେ ପାଣି ଭଲ କରି ନା ପାଇବାର, ନା ଖାଇବାର ଲାଗି ପଉଛନ୍, ନା ଗାଧବାର ଲାଗି ପଉଛନ୍। ନଦୀର ବି ଏନ୍ତା ସମସ୍ୟା ଅଛେ, ଏବଂ ଖାଉଟି ଖାଇବାର ଲାଗି ଯେନ୍ ପାଣି ଟିକେ ହେଉଛେ ସେଟା ବି ବହୁତ ଅସୁବିଧା ହେଉଛେ। ପାଣି ଆସୁଥିଲା, ଏଇଟା 2-4 ଦିନ ହେଲାନ ପାଣି ନେଇ ଆସବାର, ନେଇ ଆସବାର, ଆମର ସାଇଡ୍ ନେଇ ଆସବାର, ସେ ଆସୁଥିବେ ଯେ ପାଣି ତ ଦେବାର କଥା, ହଁ ପାଣି ଦେଲେ କେନ୍ତା କର୍ମା କହ ତ, ପାଣି ଦେଲେ ଆଉ ଚଲି ପାରମୁ କେଁ? ବିଜେଡିର ଭରସା ବିକାଶ ଉପରେ, ନା ନବୀନଙ୍କ ଚେହେରା ଉପରେ?
गोटे पटे नवीन ना अन्य पटे तृणमूल स्तर में नीति दिन कष्ट भोटर को किए बेसी आकृष्ट करुछि। ब्यूरो रिपोर्ट, अर्गस न्यूज़।